ନେକ୍ସଟ, ଗ୍ରହାଣୁପୁଞ୍ଜ। ସୌରଜଗତର ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜ୍ୱଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଯାହା ଅସଂଖ୍ୟ ଛୋଟ ଛୋଟ ଉଜ୍ଜ୍ୱଳ ପିଣ୍ଡ ରହିଛି ବା ଗ୍ରହାଣୁ ରହିଛି, ସେସବୁ କ'ଣ ନିର୍ଦ୍ଦିଷ୍ଟ ଗୋଟେ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି, ସୂର୍ଯ୍ୟ ଚାରିପାଖେ ପରିକ୍ରମଣ କରୁଛନ୍ତି। ଏଗୁଡ଼ିକୁ କ'ଣ ଗ୍ରହାଣୁପୁଞ୍ଜ ବୋଲି କୁହାଯାଇଛି। ଏଗୁଡ଼ିକ ଏକ ବୃହତ୍ ଗ୍ରହ, ବୃହତ୍ ଗ୍ରହ ମାନେ କ'ଣ, ଗୋଟେ ଗୋଟେ ବଡ଼ ଗ୍ରହର ବିଭାଜନ ଜନିତ, ମାନେ ବିଚ୍ଛିନ୍ନ, ଖଣ୍ଡ ଖଣ୍ଡ ହୋଇ ବିଚ୍ଛିନ୍ନ ହେଲା ପରେ ବିଭାଜନ ଜନିତ ଭଗ୍ନ ଅଂଶ ସମୂହରୁ ବୋଲି ଜଣାପଡ଼ିଛି। ନେକ୍ସଟ, ଧୂମକେତୁ। ସୌରଜଗତରେ ଏକ ଭିନ୍ନ ଧରଣର ଜ୍ୟୋତିଷ୍କ ଦେଖାଯାଆନ୍ତି। ଏମାନଙ୍କ ସମ୍ମୁଖ ଭାଗ ଏକ ଝାପ୍ସା କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ। ସୌରଜଗତରେ କ'ଣ ଗୋଟେ ଭିନ୍ନ ଧରଣର ଜ୍ୟୋତିଷ, ଯାହାଙ୍କର ସମ୍ମୁଖ ଭାଗ ଏକ ଝାପ୍ସା କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ। ପଶ୍ଚାତ ଭାଗ ବହୁ ଦୂରକୁ ଲାଞ୍ଜ ପରି ବିସ୍ତୃତ। ଏହାକୁ ଆମେ ଲଞ୍ଜା ତାରା ବା ଧୂମକେତୁ କହିଥାଉ। ଧୂମକେତୁ ତାରା ବିଷୟରେ ଏଠି କୁହାଯାଇଛି ଯେ କ'ଣ ସମ୍ମୁଖ ଭାଗ ଏକ ଝାପ୍ସା କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ ହୋଇଥାଏ, ପଶ୍ଚାତ ଭାଗ ବହୁ ଦୂରକୁ ଲାଞ୍ଜ ପରି ବିସ୍ତୃତ ହୋଇଥାଏ। ଏହାକୁ କ'ଣ କୁହାଯାଏ? ଲଞ୍ଜା ତାରା ବା ଧୂମକେତୁ କୁହାଯାଏ। ଧୂମକେତୁର ଅଗ୍ରଭାଗ କେତେକ କ୍ଷୁଦ୍ର କ୍ଷୁଦ୍ର ଜଡ଼ କଣିକାରେ ଗଠିତ। ଏହି ଜଡ଼ କଣିକାର ଘର୍ଷଣ ଫଳରେ ତାପ ଓ ଆଲୋକ ବିଚ୍ଛୁରିତ ହୋଇଥାଏ। ଧୂମକେତୁର ଅଗ୍ରଭାଗ ମାନେ ଆଗ ସାଇଡ଼୍ରେ, ଫ୍ରଣ୍ଟ ସାଇଡ଼୍ରେ କିଛି କ୍ଷୁଦ୍ର କ୍ଷୁଦ୍ର ଜଡ଼ କଣିକାରେ ଗଠିତ ହୋଇଛି ବୋଲି କୁହାଯାଇଛି। ଏଇ ଜଡ଼ କଣିକାର ଘର୍ଷଣ ଫଳରେ କ'ଣ ତାପ ଓ ଆଲୋକ ବିଚ୍ଛୁରିତ ହୁଏ। ତେଣୁ ଏଗୁଡ଼ିକ ଜ୍ୟୋତିଷ୍କ ପରି ମନେ ହୁଅନ୍ତି। ସୂର୍ଯ୍ୟର ଉତ୍ତାପ ଯୋଗୁଁ ଧୂମକେତୁର ସମ୍ମୁଖ ଭାଗରେ ଥିବା ପଦାର୍ଥ ବାଷ୍ପୀଭୂତ ହୋଇ ଅଗ୍ନି ସୃଷ୍ଟି ହୁଏ। ସୂର୍ଯ୍ୟଙ୍କର କ'ଣ ପ୍ରଖର ଉତ୍ତାପ, ତ ସେଇ ଉତ୍ତାପ ଯୋଗୁଁ ଧୂମକେତୁର ସମ୍ମୁଖ ଭାଗ ମାନେ ଆଗ ଭାଗରେ ଥିବା ପଦାର୍ଥ ବାଷ୍ପୀଭୂତ ହୋଇ, ବାଷ୍ପୀଭୂତ ମାନେ କ'ଣ ଧୂଆଁଳିଆ, ସେଇ ଟାଇପ୍ର ବାଷ୍ପୀଭୂତ ହେବା ଫଳରେ କ'ଣ ଅଗ୍ନି ସୃଷ୍ଟି ହୁଏ। ଅଗ୍ରଭାଗର ନିର୍ଗତ ଅଗ୍ନିରୁ ଏକ ଦୀର୍ଘ ଉଜ୍ଜ୍ୱଳ ଲାଞ୍ଚ ବାହାରିଥାଏ। ଅଗ୍ରଭାଗ ମାନେ ଆଗ ସାଇଡ଼୍ରୁ ଯେଉଁ ଅଗ୍ନି ବାହାରେ, ସେଇ ଅଗ୍ନିରୁ ଏକ ଦୀର୍ଘ ଉଜ୍ଜ୍ୱଳ ଲାଞ୍ଜ ବାହାରିଥାଏ। ଯେତେବେଳେ ଏମାନେ ପୃଥିବୀର ନିକଟକୁ ଚାଲି ଆସନ୍ତି, ସେତେବେଳେ ଆମେ ଏମାନଙ୍କୁ ଖାଲି ଆଖିରେ ଦେଖିପାରୁ। ବେଳେବେଳେ ଧୂମକେତୁ କୌଣସି ବଡ଼ ଗ୍ରହ ଓ ନକ୍ଷତ୍ରର ନିକଟରୁ ଆସିଯାଉଥିବାରୁ ଏହାର କିଛି ଅଂଶ ଧ୍ୱଂସ ପାଇଯାଏ। କ'ଣ ହୁଏ? ବେଳେବେଳେ ଧୂମକେତୁ କ'ଣ କୌଣସି ବଡ଼ ଗ୍ରହ ବା ନକ୍ଷତ୍ର ନିକଟକୁ ଯେତେବେଳେ ଆସିଯାଏ, ସେତେବେଳେ କ'ଣ ଏହାର କିଛି ଅଂଶ ଧ୍ୱଂସ ପାଇଯାଏ ଓ ତାହା ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଏହାକୁ ଆମେ କ'ଣ ଯେଉଁ ତାରା ଖସିଲା ବୋଲି କୁହାଯାଏ, ଆମେ ୱିଶ୍ ମାଗନ୍ତି। ଏଇଟା ହେଉଛି ସେଇ ମାନେ କ'ଣ ଧୂମକେତୁର ଭଗ୍ନାବଶେଷ ପୃଥିବୀ ପୃଷ୍ଠକୁ ଖସି ଆସିଲେ ତାରା ଖସି ଆସିଲା ଭଳି ଆମକୁ ଜଣାଯାଏ। ନେକ୍ସଟ, ଉଲ୍କା। ରାତିରେ କେବେ କେବେ ଆକାଶରୁ ଉଜ୍ଜ୍ୱଳ ଆଲୋକ ପିଣ୍ଡଟିଏ ତୀବ୍ର ଗତିରେ ପୃଥିବୀକୁ ଖସି ପଡ଼ିଥାଏ। ଏହାକୁ ଆମେ ତାରା ଖସିଲା ବୋଲି କହିଥାଉ, ମୁଁ ଏବେ କହିଲି। କିନ୍ତୁ ପ୍ରକୃତରେ ଏହା କ'ଣ ଧୂମକେତୁର ଭଗ୍ନାବଶେଷ, ମୁଁ ଏବେ କହିଲି। ଏଗୁଡ଼ିକ କ'ଣ ଛୋଟ ଛୋଟ ଶିଳାଖଣ୍ଡ। ମହାକାଶରେ ଅନିୟମିତ ଭାବେ ଘୁରି ବୁଲୁଥିବା ବେଳେ ପୃଥିବୀର ଖୁବ୍ ନିକଟକୁ ଚାଲି ଆସନ୍ତି। ପୃଥିବୀ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ତା'ର ବାୟୁମଣ୍ଡଳରେ ପ୍ରବେଶ କରନ୍ତି। ଫଳରେ ବାୟୁ ସହିତ ଘର୍ଷଣ ହୋଇ ଉତ୍ତପ୍ତ ହୁଅନ୍ତି ଓ ଜଳି ଉଠନ୍ତି। ଏହି ଆଲୋକ ପିଣ୍ଡ ଗୁଡ଼ିକୁ ଉଲ୍କା କୁହାଯାଏ। ପ୍ରକୃତରେ କ'ଣ ଏଗୁଡ଼ିକ ଜଳିଥାନ୍ତି। କେମିତି ଜଳିଥାନ୍ତି? ମହାକାଶରେ କ'ଣ ସେମାନେ ଅନିୟମିତ ଭାବେ ବୁଲିଥାନ୍ତି। ହେଲେ ଅନିୟମିତ ଭାବେ ଘୁରି ବୁଲୁଥିବା ବେଳେ ପୃଥିବୀର ଖୁବ୍ ନିକଟକୁ ପଳେଇ ଆସନ୍ତି। ସେମାନେ କ'ଣ ଆସିଲା ପରେ କ'ଣ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ବାୟୁମଣ୍ଡଳରେ ପ୍ରବେଶ କରନ୍ତି। ଫଳରେ ବାୟୁ ସହିତ ଘର୍ଷଣ ହୁଏ। ବାୟୁ ସହିତ ଘର୍ଷଣ ହେଲେ କ'ଣ ହୁଏ? ଉତ୍ତପ୍ତ ହୋଇ କ'ଣ ସେଇଟା ଜଳି ଉଠେ। ଜଳି ଉଠିଲେ କ'ଣ ଏଇଟାକୁ ଆଲୋକ ପିଣ୍ଡ ଭଳି ଦେଖାଯାଏ। ଏହି ଆଲୋକ ପିଣ୍ଡକୁ କ'ଣ କୁହାଯାଏ? ଉଲ୍କା କୁହାଯାଏ। ଛୋଟ ଛୋଟ ଉଲ୍କା ଗୁଡ଼ିକ ଆକାଶରେ ସମ୍ପୂର୍ଣ୍ଣ ଭାବେ ଜଳିଯାଆନ୍ତି। ମାତ୍ର ବଡ଼ ବଡ଼ ଉଲ୍କା ଗୁଡ଼ିକ ସମ୍ପୂର୍ଣ୍ଣ ଜଳି ନପାରି ପୃଥିବୀ ଉପରେ ପଡ଼ିଥାନ୍ତି। ପଡ଼ିଥିବା ସ୍ଥାନରେ ଗର୍ତ୍ତ ସୃଷ୍ଟି ହୁଏ। ଯେଉଁଠି ଆମେ ତାରା ଖସିଲା ବୋଲି କହୁଛେ, ସେଇଟା କ'ଣ ବଡ଼ ବଡ଼ ଉଲ୍କା ଗୁଡ଼ିକ ସେଇଟା ସମ୍ପୂର୍ଣ୍ଣ ଜଳି ନପାରି କ'ଣ ପୃଥିବୀ ଉପରେ ପଡ଼ିଥାନ୍ତି। ଯେଉଁଠି ପଡ଼ିଥାଏ, ସେଠି କ'ଣ ଗର୍ତ୍ତ ବା ଗାତ ସୃଷ୍ଟି ହୋଇଥାଏ। ବିଭିନ୍ନ ସଂଗ୍ରହାଳୟରେ ସଂଗୃହୀତ ତଥା ସଂରକ୍ଷିତ ଅନେକ ଉଲ୍କାପିଣ୍ଡ ତୁମେ ଦେଖିପାରିବ। ବହୁତ ସଂଗ୍ରହାଳୟରେ, ଯେଉଁଟାକି ଆମେ ମ୍ୟୁଜିୟମ୍ କହୁଛେ, ସେଠି ବହୁତ ଗୁଡ଼ିଏ ଏମିତି ଉଲ୍କାପିଣ୍ଡ ରଖାଯାଇଛି। ତାପରେ ଆସିଲା କ'ଣ ନିହାରିକା। ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ବା ନକ୍ଷତ୍ର ପୁଞ୍ଜର ସମଷ୍ଟିରେ ନିହାରିକା ଗଠିତ। ସୂର୍ଯ୍ୟଙ୍କ ପରି ଅନେକ ନକ୍ଷତ୍ର ଆଉ ନକ୍ଷତ୍ର ପୁଞ୍ଜର ସମଷ୍ଟିରେ କ'ଣ ନିହାରିକା ଗଠିତ। ଏଥିରୁ କେତେକ ଗୋଲାକାର, କେତେକ ଚେପ୍ଟା। ହେଲେ ସୂର୍ଯ୍ୟଙ୍କ ପରି ଅନେକ ନକ୍ଷତ୍ର ଅଛି, ଗ୍ରହାଣୁପୁଞ୍ଜ ଅଛି, ନକ୍ଷତ୍ରପୁଞ୍ଜ, ସେଗୁଡ଼ିକର ସମଷ୍ଟିରେ ନିହାରିକା ଗଠିତ ହୋଇଛି। ଏଥିରୁ କେତେକ ଗୋଲ ଆଉ କେତେକ ଚେପ୍ଟା। ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ସୃଷ୍ଟି ହୋଇପାରେ, ସୂର୍ଯ୍ୟ ସୃଷ୍ଟି ହୋଇପାରେ। ମାନେ ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ମାନେ ଭାବ, ତାର କଳ୍ପନା କରିପାରୁଥିବ ତମେମାନେ ସେ କେଉଁ ଧରଣର ହୋଇଥିବ। ତାପରେ ଆସିଲା କ'ଣ? ଛାୟାପଥ। ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକପଥ ଦେଖାଯାଏ। ଶୀତଦିନେ କ'ଣ ଆକାଶରେ ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକପଥ ଦେଖାଯାଏ, ଯେଉଁଟାକୁ ଆମେ କୁହୁଡ଼ି ହେଇଛି ବୋଲି କହୁନେ। ଏହା ଅନେକ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଗଠିତ। ଏହାକୁ ଛାୟାପଥ କୁହାଯାଏ। ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକପଥ ଦେଖାଯାଏ। ଏହା କ'ଣ ଅନେକ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଗଠିତ। ଗୋଟିଏ ଗୋଟିଏ ନିହାରିକାର କ୍ଷମତା କ'ଣ ତମେ ଜାଣିପାରିଲ? ଗୋଟିଏ ନିହାରିକାରୁ କ'ଣ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ଏହାକୁ କ'ଣ ଛାୟାପଥ ବୋଲି କୁହାଯାଏ। ଆମର ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ, ତାହାକୁ ଆମେ କ'ଣ ଆକାଶଗଙ୍ଗା ବୋଲି କୁହେ। ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ଆମର ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ଆମର ସୌରଜଗତ ବା ବିଶ୍ୱ ବ୍ରହ୍ମାଣ୍ଡ କ'ଣ କାହା କାହାକୁ ନେଇ ଗଠିତ? ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ, ଏସବୁକୁ ନେଇକି ଆମର ବିଶ୍ୱ ବ୍ରହ୍ମାଣ୍ଡ ଗଠିତ ହୋଇଛି। ତ ଏଇଠି ଆମର ଚାପ୍ଟରଟି ଶେଷ ହେଲା। ତୁମେମାନେ ଯଦି କୋଶ୍ଚିନ୍ ଆନ୍ସର୍ ପାଇଁ ଚାହିଁବ, ତାହେଲେ ମୁଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିବି। କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇଁ କମେଣ୍ଟ କରିବାକୁ ଭୁଲିବନି ଆଉ ସବସ୍କ୍ରାଇବ୍ କରିକି ଯିବ।